ମୋ କବିତାର ଶୀର୍ଷକ ପ୍ରାୟଶ୍ଚିତ। ଜୀବନର ରଙ୍ଗମଞ୍ଚରେ ମୁଁ ଏକ ଦୁଷ୍ଟ କଳାକାର। ଜୀବନର ରଙ୍ଗମଞ୍ଚରେ ମୁଁ ଏକ ଦୁଷ୍ଟ କଳାକାର। ମୋ ଅନ୍ତହୀନ ବଳୟରେ ବିଫଳତାର ତିକ୍ତ ଭାବ ଆଉ ସଫଳତାର ସ୍ୱାଦ ଚାକୁ ଚାକୁ ଆଖି ପଲକେ ଅପସରି ଯାଏ। ସମୟର ବାଲି ପରେ ରହିଯାଏ ପାଦଚିହ୍ନ। କେଉଁ ମୋହରେ କେଜାଣି ପ୍ରୀତି ସାଗର ଅତଳ ଗର୍ଭରୁ ସାଉଁଟୁ ସାଉଁଟୁ ପାଏ ଏକ ମହାକାଳ। ଜୀବନର ରଙ୍ଗମଞ୍ଚରେ ମୁଁ ଏକ ଦୁଷ୍ଟ କଳାକାର। ଜିତା ହରା ଖେଳ ଖେଳି ଖେଳି ଜୀବନର କେତେ କ୍ଳାନ୍ତ କେତେ ପ୍ରସନ୍ନତା ପାପ ପୁଣ୍ୟ ତରାଜୁରେ ଲଟକି ଯାଉଥିବା ଜୀବନ ପୁଣି ଥରେ ଦୋହଲି ଉଠେ। ସ୍ନେହ ପ୍ରେମ ମୈତ୍ରୀ ସନ୍ଧାନରେ ଘୁରୁଥାଏ। ଅଦୃଶ୍ୟ ଭୂତାଣୁ ରାକ୍ଷସର କବଜାରେ ଥକି ଆସିଲାଣି ଜୀବନ। ଜୀବିକା ଶୂନ୍ୟ ମଣିଷ ଆତ୍ମଗୋପନରେ ବଞ୍ଚିବା ସ୍ୱପ୍ନରେ ବିଫୋର। କିଛି ହରାଇ କିଛି ପାଇବାର ମୋହ ଅଜଣା ଦ୍ରୋହ ଖେଳରେ ଅଣନିଶ୍ୱାସ କାଳେ ଏବେ ଉପନୀତ ପ୍ରାଶ୍ଚିତିର ବେଳ। ମୁଁ ସୁଜାତା ଷଡ଼ଙ୍ଗୀ ଭଞ୍ଜନଗର। ମୋର କବିତା ତୁଷାର୍ତ୍ତ ବାଟୋଇ। ଜୀବନର ଇତିହାସ ଦଗ୍ଧୀଭୂତ ସମୟର କୁକେଇରେ ଶୋଇ ଅବଶ୍ୱାସର ଅଶ୍ରୁଧାରକୁ ରୋକିବାର ବିଫଳ ପ୍ରୟାସ ଯାହା ହଜିବା ଭିତରେ ଲୁଚିଥାଏ ବୋଲି ମୋ କରୁଣ କଣ୍ଠର ପ୍ରତିଧ୍ୱନି ପିଟି ହେଉଥାଏ ପୁଣି ଢେଉଟିଏ ହୋଇ। ସମୟ ସମୁଦ୍ରର ନୀରବ ବାଲିରେ ମରୁଭୂମିର ପ୍ରଚଣ୍ଡ ଧୂଳିଝଡ଼ ଭିତରେ ପେଶି ହୋଇ ଅସ୍ତିତ୍ୱ ହରାଇବା ଆଗରୁ ସଂଘର୍ଷମୟ ଜୀବନର ରାସ୍ତା ଅକସ୍ମାତ ବଦଳିଯାଏ। କେତେବେଳେ ଆଙ୍କିଥିବା ଚିତ୍ରପଟରେ ଛଟପଟ ଯନ୍ତ୍ରଣାର ସ୍ଫୁଲିଙ୍ଗ ସବୁ ଝରିପଡ଼େ କେମିତି କେ ଜାଣି। ଚାହୁଁ ଚାହୁଁ ପରିଚିତ ରାସ୍ତା ଅଦୃଶ୍ୟ ହୁଏ। ଆଖି ପଲକେ ଜୀବନର ଶଙ୍କାକୁଳ ରାସ୍ତା ବଦଳୁଥାଏ ଘଡ଼ିକି ଘଡ଼ି ଚାଲିବାର ବାଟ। ଛଦ୍ମବେଶେ ଆତତାଏ କିଏ ଛଦ୍ମବେଶେ ଆତତାଏ କିଏ ଲମ୍ପଟା ତାର ଖୋଳପ ଭିତରେ ରୂପାନ୍ତରିତ ହେଉଥାଏ ଅହରହ। ତୁଷାର୍ତ୍ତ ବାଟୋଇ ପରି ନିଜ ରକ୍ତେ ଶୋଷ ମେଣ୍ଟାଇ ଚାଲୁଥାଏ ମୁଁ ନିରନ୍ତର ସେଇ ଦୁର୍ବାର ପଥରେ। କାହା ଇଙ୍ଗିତରେ ଅହରହ ହୃଦୟର ଉଜାଣି ଢେଉକୁ ଅନ୍ତରରେ ସାଉଣ୍ଟି ସାଉଣ୍ଟି ଧନ୍ୟବାଦ।